ସମ୍ଭାବ୍ୟ ବାତ୍ୟା ଜବାତକୁ ନେଇ ସମସ୍ତେ ଚିନ୍ତିତ ଆଉ ସବୁଠାରୁ ଅଧିକ ଚିନ୍ତିତ ଅଛନ୍ତି ଚାଷୀ କୂଳ କାରଣ ସେମାନେ ଋଣ କରି ବା ଯେଉଁଠୁ ପଇସା ଆଣି ତାଙ୍କ ନିଜ ପୁଞ୍ଜି ଖର୍ଚ୍ଚରେ ସେମାନେ ଚାଷ କରିଥିଲେ ଲଗାଣ ଗତ ଦିନରେ ହୋଇଥିବା ଲଗାଣ ବର୍ଷା କାରଣରୁ ତାଙ୍କର ଚାଷ ନଷ୍ଟ ହୋଇଥିଲା ଏବଂ ଯେଉଁ ଚାଷ ସବୁ ବଞ୍ଚିଯାଇଥିଲା ଯେଉଁ ଧାନ ଚାଷ ବଞ୍ଚିଯାଇଥିଲା ଯେଉଁ ଧାନ ବଞ୍ଚି ଯାଇଥିଲା ଏବେ ତାହା ନଷ୍ଟ ହେବାକୁ ବସିଛି କାରଣ ଜବାଦ ଆସୁଛି ବାତ୍ୟା ଜବାତ ଆସୁଛି ସମ୍ଭାବିତ ବାତ୍ୟା

কিছু মাত্রে সম্পূর্ণত কাটবা সম্ভব নুহ কারণ আজ গুরুবার আমার মার্গশির মাস গুরুবার আজ ধান কাটিপার লোকের কিন্তু পূর্ব যে ধান কাটি তা আজ অমল করে কারণ সম্ভাবিত বাত্যা যে কাল রাতেঠারি যদি বর্ষা হুয়ে তাহলে সব ধান নষ্ট হয়ে যাবে তেমক সেটি যা কাটি ধান সেগুলা কেমি ঘরকমই সে বর্তমানে দেখিপার্থ দৃশ্য সে প্রয়াস আমি সিধা সর অ সেই যে ଚାଷୀମାନେ ଅଛନ୍ତି ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଆଜ୍ଞା ମଉସା ଆମେ ଦେଖୁଛୁ ଆପଣ ଗୋଟେ ବିଲ ପାଖ ବିଲ ଅଛି ଆପଣ ତାକୁ କାଟୁଛନ୍ତି ଅନ୍ୟ ବିଲ ଗୁଡ଼ା ବି ସେମିତି ପଡି ରହିଛି খাই নিশ্চ খাই এই যিল খাই বুলি এই যিল অমল কৰিছে তাৰ এবি ধান কটা হৈ বা যা ক'লে দা বাজিনি ଅନ୍ୟ ସବୁ ଯେଉଁ ବିଲରେ ଦା ବାଜିନି ମୁଁ ସିଧାସଳଖ ବି ପଛର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଆପଣ ଦେଖିପାରୁଥିବେ କେଉଁଭଳି ଏବେ ଯେଉଁ ଚାଷ ହୋଇଥିଲା ଧାନ ଚାଷ ଏବଂ ଏବେ ପାଚିଯାଇଛି ସତ କିନ୍ତୁ ଯେହେତୁ ଆଜି ମାର୍ଗଶିର ମାସ ଗୁରୁବାର ଲୋକମାନେ ଧାନ କାଟୁନାହାନ୍ତି କିନ୍ତୁ ଯେଉଁଗୁଡ଼ା ପୂର୍ବରୁ କଟା ହେଇଥିଲା ସେଗୁଡ଼ା ବାନ୍ଧୁଛନ୍ତି ବା କାଲି ଭିତରେ ସେମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି ଆମେ ଯଦି ଗୋଟେ ଆକଳନ କରିବା ତେବେ ଶହେ ପ୍ରତିଶତରୁ ମାତ୍ର ପାଞ୍ଚ ପ୍ରତିଶତ ଚାଷୀମାନେ ଧାନ ନେବା ପାଇଁ सम्भव हुन्छ आउने नाइन्टी फाइभ पर्सेन्ट आमे चास नष्ट पार ज बात्या नाइन्टी फाइभ पर्सेन्ट चास नष्ट हामी सिधासँग आपिपुथे दृश्य कोही भावे एटि जो गए मेसिन सहायतले आउँदै क्या धान अमल गर्ु सीधा बिलर ही हिँड काटिक धान अमल गर् जे अनि मौसा अन् त सहित कथा हे मौसा ବର୍ତ୍ତମାନ ଆପଣ ଏଇ ଗୋଟେ ବିଲ ହିଁ ଆପଣ କାଟୁଛନ୍ତି ବା କାଟିକି ଅମଳ କରୁଛନ୍ତି ପୁରା ଅନ୍ୟ ବିଲଗୁଡ଼ା ମଧ୍ୟ ଏମିତି ପଡ଼ି ରହିଛି ତ ସେ ନେଇ ଆପଣ କ'ଣ କହିବେ କ'ଣ ଆମେ ଆଉ କହିବାପର୍ଯ୍ୟୟ ହେଉଛି ଆଉ କ'ଣ ଆମେ ଆଉ ବଞ୍ଚୁ କେମିତି ଚଳିକ ଋଣ ଆକାରରେ ଆଣିଥିଲେ ଏବଂ ଚାଷ କରିଥିଲେ କିନ୍ତୁ ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି ତା ମଧ୍ୟ ସବୁଦିନ ନଷ୍ଟ କରିଦେବ ହଁ ନଷ୍ଟ ହେବନି ଆଉ କ'ଣ ରହିବ ଯଦି ବର୍ଷା ଜୋରରେ ହେଲା ଆଗ ଧାନ ରହିବ ଏହା ସମୟ କ'ଣ କରିବା বৰ্তমান পূৰ্বৰ লঘুচাপ বুঢ়াই বুঢ়াই যা ধান নষ্ট কৰি বা নষ্ট কৰিব ক' আপোনাৰ আশা কৰো নিশ্চিন্ত নিশ্চিন্তভাৱে আশাশূন হৈ যায় কাৰণ যদি বা যা পাণি বিভাগ ক'ত আচলতে আচন ৰাতি ঠাৰি বৰ্ষা আৰম্ভ হৈ যাব যি চাছ ৰ ভাত হাঁহি আমি কয় বৰষকৰ ভাত হাঁহি তাৰ সম্পূৰ্ণ নষ্ট হৈ যাব চিন্তিত ৰ যেতিকি বা ভয় নু সিমান ধান নষ্ট হ'ব সেইপাই ভয় ভিত অতি তেব যদি ধান নষ্ট হে পূৰ্বতো যদি লঘুচাপনিত বৰ্ষাৰে ধান নষ্ট হৈছিল তাৰ প্ৰশাসন তৰফৰু কোনো প্ৰকাৰ ক্ষয় ক্ষতি আকলন কৰলানি কিন্তু এবাৰ যদি ধান চাছ ক্ষয় ক্ষতি হুৰে বা ক্ষয়ে তেবাৰ ইয়াৰ करती करी क्षतरी देबे की प्रशासन तरफ्र त्या की यामध्ये गोष्टी बड प्रश्नवाच सृष्टि करते एर सुमनु क्यमेरापर्सन विनायक सह विश्वेत बराळ अर्गस न्यूज